ଜନଜାତିଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି ସମାଜର ମୁଖ୍ୟ ସ୍ରୋତରେ ଜନଜାତି ସାମିଲ ହୋଇପାରିଲେନି। ଆସନ୍ତୁ ଦେଖିବା କିଭଳି ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଜନଜାତିର ପରିବାରମାନେ। ସୁଧୁରି ପାରୁନି ଆଦିମ ଜନଜାତିଙ୍କ ଜୀବନଧାରା। ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପାତା ବ୍ଲକ ଫାନିଆ ପଞ୍ଚାୟତ ସାଲସାହି ଗ୍ରାମରେ। ସରକାର ମାଳମାଳ ଯୋଜନା ତିଆରି କରୁଥିବା ବେଳେ ଏହି ଯୋଜନା କାହା ପାଇଁ? ସାଲସାହି ଗ୍ରାମର 85 ବର୍ଷୀୟ ଏହି ବୃଦ୍ଧାଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯୋଜନା ସଠିକ୍ ଦିଗରେ କେତେ କାର୍ଯ୍ୟକାରୀ ହେଉଛି। ବୟସରୁ ଅନ୍ତିମ ଅବସ୍ଥାରେ ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ରାସନ ଚାଉଳ, ନା ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ପକ୍କା ଘର, ବାଉଁଶ ବୁଦାମୂଳେ ବିତୁଛି ଜୀବନ। ଭତ୍ତା ବି ମିଳେ ନାହିଁ, ଚାଉଳ ବି ମିଳେ ନାହିଁ। ବାଉଁଶ ମୂଳ ରହୁଛୁ? ବାଉଁଶ ମିଳେ, ବସି ଥାଇ ଶୋଇ ଥାଇ। ଘର ଦ୍ୱାର ନାହିଁ? ନାହିଁ। ତୁମେ ଭତ୍ତା ପାଉଛ? ନାହିଁ। ଭତ୍ତା ପାଇଁ ତୁମେ କାହାକୁ କି କହିଥିଲ ଟିକେ କୁହ। ଏଇ କୁହା ହେଇଥିଲା ଆଉ ଇଏ ସରପଞ୍ଚକୁ ଯାଇ ଭେଟିଥିଲ, କି କହିଥିଲ? ସେଠି ଥରେ ଯାହା ଯାଇଥିନି ଆଉ ଯାଉ ନାହିଁ, ଚାଲି ପାରିଲେ ତ ସେତେ ଦୂରିଆ। ଗାଁରେ ଦେଖନ୍ତୁ ଏ ଘରଗୁଡ଼ିକୁ, ଏ ଘରଗୁଡ଼ିକ କ'ଣ ରହିବା ଉପଯୋଗୀ? ଏହି ଭଙ୍ଗା ତଦରା ଘରେ ଜୀବନ କାଟୁଛନ୍ତି ଜନଜାତିମାନେ। ଜଙ୍ଗଲଜାତ ଦ୍ରବ୍ୟ, ଶାଳ ଫୁଲ, ଚାର ମୁଞ୍ଜି, ଶାଳପତ୍ର ସିଲେଇ କରି ଏମାନେ ଜୀବନ କାଟନ୍ତି। ଭଙ୍ଗା ତଦରା ଖଣ୍ଡେ ପୁରାତନ କୂଅ, ଖରାଦିନେ ଜଳ ସଙ୍କଟ କଥା କହିଲେ ନ ସରେ। ଗାଁରେ ନଳକୂପଟି ବହୁ ବର୍ଷରୁ ଅଚଳ। ପଞ୍ଚାୟତକୁ ଯେତେ ଜଣାଇଲେ ବି ଜଳ କଷ୍ଟ ଦୂର ହୋଇପାରୁନାହିଁ, ମାଇଲ ମାଇଲ ଦୂରକୁ ଯିବାକୁ ପଡ଼େ ପାଣି ପାଇଁ। ଆଉ କିସ କରିବି, ସେଠି ତ ହେଇନି, ଆଉ ଯାହାକୁ କହିନି ତ କରିଦେବି କରିଦେବି, ହଁ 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 ଲାଗିଛେ ନା। ଆଉ ତାପରେ ତ ପାଣି ବି ସଟ୍, ପାଣି ହେ ବହୁତ ଦୂରିଆରୁ ଭଣା ହେଉଛି। ହାତୀ ଆସିନି ଆଉ କ'ଣ କରିବା, ଲୋକ ଘରକୁ ପଳାଉଛି। କି କହିବ ସରକାରକୁ, କି କହିବ, କି କହିବା, ଘର ଦୁଆର ନାହିଁ ଆଉ କିସ କରିବି। ଏଇ ଯେ ଘର ଦୁଆର ନାହିଁ, କିଛି ନାହିଁ, କାହିଁ ରହିବି, ମୋର ତ ହାତୀ ଆଉଛି, ଡରରେ ପଳାଉଛନ୍। ଯେ ଘର ନାହିଁ ଦୁଆର ନାହିଁ, ଯେ ଆମେ ରହିମୁ କାହିଁ, ଏ ଭଙ୍ଗା ଘରେ ରହିଛି, ମୁଁ ଆଇଲେ ତ ମାଡ଼ିକ ମରେଇବ କାମକେ, ଯେ କାହିଁ ରହିମୁ, ଚାଭି ନାହିଁ କିଛି ନାହିଁ, ଘର ଥିଲେ କାଁ ଥିଲେ ନା, ଯେ ଆମେ ଏମିତି ଭଲ କରି ରହିମୁ, ଯେ ଆମେ ରହିମୁ କେମିତି, ଆଇଲେ ତ ମାନେ ଢୁକିଗଲା ମାଡ଼ିଲେ ଆମକେ ସବୁ ଲୋକ, ଆମେ ତ ଆଇନୁ ଧକା ମରା ଶୋଇପଡ଼ିନୁ, ଆଉ ଆମେ ଜାଣୁଛୁ ସେ ଆଉଛି ବୋଲି, ଆମେ ତ ଜାଣୁ ନାହିଁ, ସେ ଆମେ ଧକାରେ ଆଇନୁ ଶୋଇପଡ଼ି ଯାଇଛୁ, ଆଇବ କେତେବେଳେ ଆମେ ଜାଣିମୁ ତାକି ଆସୁଛି ବୋଲି। ଏହି ସାହିରେ ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନା ସାତ ସପନ। ସରକାର ଖଡ଼ିଆ ମାଙ୍କଡ଼ିଆଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିବା ବେଳେ ବିକାଶର ନଗ୍ନ ଚିତ୍ର ସାଲସାହି ଗାଁକୁ ଆସିଲେ ସ୍ପଷ୍ଟ ଜଣାପଡ଼େ। କ'ଣ କାଗଜ କଲମରେ ସୀମିତ ରହିଯିବ କି ଯୋଜନା? ଆଉ କି କରିବ, ଆଇ ଦେଖୁଛୁ ଆମେ ତ ଗରିବ ଲୋକ, ଜଙ୍ଗଲରେ ସେଇ କାଠ ସାଢ଼େ ମଞ୍ଜି କେଇଟି ଚାର ମଞ୍ଜି ଏଇଗାରେ ଆମେ ଚଳୁଛୁ। ପାଣି ଆଜ୍ଞା ନାହିଁ, କୂଅ ତ ସବୁ ଶୁଖିଯାଇଛି, ଆଉ ଟିବେଲ୍ଟା ବି ଖରାପ ହେଇଯାଇଛି, ଟିବେଲ୍ ବି ତ କିଛି କେଇଟି ଦେଉଛ ନାହିଁ। ଏଇ ଆମ ଯାଇକିରି ପୁରାଣ ସାହି ଆଡ଼େ ଯାଇକିରି ଗୋଟେ ବଢ଼ିଆ ଆଣିଲେ ପାଣି ହେଉଛି, ନହେଲେ ପାଣି ନାହିଁ ଆମର ଏଠି। ଆମେ 10 ଟଙ୍କା କେ ଜି ଦେଉଛି, ଆଉ ଗାଁ ମହାଜନ ନେଉଛି, ଆଉ ତ ସରକାରୀ ମହାଜନ ନୁହେଁ, ଗାଁ ମହାଜନ ନେଇ ବାହାରକୁ ଦେଉଛନ୍ତି। କେତେ କେଜି ଡେଲି କରୁଛନ୍ତି? ଆଜ୍ଞା 10 କେଜି 12 କେଜି ଏମିତି ହେଉଛି ଡେଲି ଆଉ। ସେଥିରେ କି ପରିବାର ପୋଷି ଦେଉଛନ୍ତି ଆପଣ? ପରିବାର ଏଇ 2 କେଜି ଚାଉଳ, ଚାଉଳ ତ ବର୍ତ୍ତମାନ ମିଳିନାହିଁ ଆଉ। କେବେ ମିଳିବ ଏମାନଙ୍କୁ ସରକାରୀ ଯୋଜନା? କ'ଣ ବୁଢ଼ୀ ମାଟି ବାଉଁଶ ବୁଦାମୂଳେ ଜୀବନ ବିତାଉଥିବ? କେବେ ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼ିବ ଏହି ଜନଜାତି ଗାଁରେ, ତାହା ବଡ଼ ପ୍ରଶ୍ନ। ଏ ଚିତ୍ର ବୟାନ କରୁଛି ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା ଏମାନଙ୍କର ଉନ୍ନତି ପାଇଁ କେତେ କାର୍ଯ୍ୟ କରୁଛି। କ'ଣ କାଗଜ କଲମରେ ସୀମିତ ରହିଯିବ ସରକାରୀ ଯୋଜନା? ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀଙ୍କର ପାଦ ପଡ଼ୁଛି ଏହି ଗାଁରେ ଓ ଏମାନଙ୍କର ଉନ୍ନତି ହେଉଛି। ମୟୂରଭଞ୍ଜ ସାଲସାହିରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।